ବୋଇତାଳୁ ଫୁଲ ବରା ବନେଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ ଭିଜା ଅରୁଆ ଚାଉଳ, ତାହାକୁ ମୁଁ 1 ଘଣ୍ଟା ଆଗରୁ ବତୁରାଇକି ରଖିଥିଲି। ଆଉ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଏବଂ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ଛୋଟ ଚାମଚ ଲେଖାଏଁ। ଏବଂ ତାପରେ ଏସବୁକୁ ଦେଲା ପରେ ମୁଁ ସେଥିରେ ଦେଇଛି 1 ଛୋଟ ଚାମଚ କଟା ଜିରା ଏବଂ 2 ବଡ଼ ଚାମଚ ବେସନ ଏବଂ ଜଳ ଆବଶ୍ୟକତା ଅନୁସାରେ ଦେଇ ମୁଁ ତାକୁ ଏକ ଗ୍ରାଇଣ୍ଡିଂ ଜାର୍‌ରେ ଭଲ ଭାବରେ ଗ୍ରାଇଣ୍ଡିଂ କରି ନେଇଛି ଏବଂ ତା'ର ଗୋଟେ ପ୍ରସ୍ତୁତ କରି ନେଇଛି ଆଣ। ଏବଂ ଆଣ ପ୍ରସ୍ତୁତ ହୋଇସାରିଲା ପରେ ମୁଁ ଗୋଟେ ପାତ୍ରରେ ସେଗୁଡ଼ିକୁ କାଢ଼ି ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇ ତାହାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଦେଖିପାରୁଥିବେ ଆଣଟି ଆମର ପ୍ରସ୍ତୁତ ହୋଇଯାଇଛି, ତାହା ଠିକ୍ ମାପରେ ମୁଁ ତିଆରି କରିଛି। ଆପଣ ମଧ୍ୟ ଏହି ମାପରେ ତାହାକୁ ତିଆରି କରିବେ। ଏବେ ଦେଖନ୍ତୁ ମୁଁ ବୋଇତାଳୁ ଫୁଲକୁ ଆଗରୁ କାଟି ଭଲ ଭାବରେ ଧୋଇ ରଖିନେଇଛି। ଏବେ ଗ୍ୟାସ୍କୁ ଅନ୍ କରି ମୁଁ ସେଥିରେ ତାୱା ବସାଇ ଦେଇଛି ଏବଂ ତାୱାରେ ମୁଁ କିଛି ସୋରିଷ ତେଲ ଦେଇ ତାହାକୁ ଭଲ ଭାବରେ ତାୱା ସହିତ ଖେଳାଇ ନେଇଛି। ଏବଂ ତାୱା ଗରମ ହୋଇସାରିଲା ପରେ ମୁଁ ରଖିଥିବା ଆଣକୁ, ଆଗରୁ ପ୍ରସ୍ତୁତ କରି ରଖିଥିବା ଆଣରେ ବୋଇତାଳୁ ଫୁଲକୁ ଭଲ ଭାବରେ ବୁଡ଼ାଇ ତାହାକୁ ଆଣରେ ଭଲ ଭାବରେ ବୁଡ଼ାଇ ରଖିନେଉଛି। ଏବଂ ତାୱାଟି ମୋର ଗରମ ହୋଇସାରିଲା ପରେ ମୁଁ ସେଥିରେ ଦେବି ବୋଇତାଳୁ ଫୁଲ ଗୁଡ଼ିକୁ, ଏହି ଭିଜା ହୋଇଥିବା ବୋଇତାଳୁ ଫୁଲ ଦେଖନ୍ତୁ ଏବେ ମୁଁ ଦେଇଦେଲି ଏବଂ ତାୱାଟି ମୋର ଭଲ ଭାବରେ ଗରମ ହୋଇଛି। ତ ବୋଇତାଳୁ ଫୁଲ ଗୁଡ଼ିକ ଦେଇସାରିଲା ପରେ ଗୋଟେ ପଟ ହୋଇସାରିଲା ପରେ ମୁଁ ତା'ର ଆଉ ଗୋଟେ ପଟକୁ ଅଲଟାଇ ଦେଲି। ଏହିପରି ଭାବରେ ଆପଣମାନେ ଅଲଟାଇ ଦେବେ 2-3 ମିନିଟ। ତାହାକୁ ଭଲ ଭାବରେ ଭାଜିବା ପରେ ପ୍ରସ୍ତୁତ ହୋଇଯିବ ଆମର ଗରମା ଗରମ ସୁସ୍ୱାଦୁ ବୋଇତାଳୁ ଫୁଲ ବରା। ଏହାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର୍ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।